ଧରା ପଡ଼ିଗଲା କି ଅନୁଭବଙ୍କ ମିଛ? ଅନୁଭବକୁ ଝଟକା, ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କୁ ହାଇକୋର୍ଟଙ୍କ ଝଟକା। ବର୍ଷାଙ୍କ ପାର୍ଲାମେଣ୍ଟ ସ୍ପାଉସ୍ କାର୍ଡ ସରେଣ୍ଡର ଅର୍ଡରକୁ ସ୍ଥଗିତ ରଖିଲେ କୋର୍ଟ। ପତ୍ନୀ ବର୍ଷାଙ୍କ ସହ ପାରିବାରିକ ବିବାଦ ମାମଲାରେ ସାଂସଦ ଅନୁଭବ ମହାନ୍ତିଙ୍କୁ ପୁଣି ଝଟକା। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ସ୍ପାଉସ୍ କାର୍ଡ ସରେଣ୍ଡର ଅର୍ଡର ସ୍ଥଗିତ ରଖିବାକୁ ଆଜି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା କାର୍ଡର ଅପବ୍ୟବହାର କରୁଥିବା ଅଭିଯୋଗ କରିଥିଲେ ଅନୁଭବ। ଅନୁଭବଙ୍କ ଚିଠି ପରେ ବର୍ଷାଙ୍କ ସ୍ପାଉସ୍ କାର୍ଡ ବାତିଲ ହୋଇଥିଲା। ଏହି ଅର୍ଡରକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ହାଇକୋର୍ଟ କାର୍ଡ ସରେଣ୍ଡର ଅର୍ଡରକୁ ସ୍ଥଗିତ ରଖିଛନ୍ତି। ଏଥିସହିତ ଅନୁଭବ ବିଭିନ୍ନ ସମୟରେ ଗଣମାଧ୍ୟମ ସାମ୍ନାରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି। ଏସବୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେବାକୁ କୋର୍ଟରେ ଆବେଦନ କରିଛନ୍ତି ବର୍ଷା। ଆସନ୍ତା ମାର୍ଚ୍ଚ 15 ପରବର୍ତ୍ତୀ ଶୁଣାଣି। କୋର୍ଟ ତାକୁ ଗ୍ରହଣ କରିଛନ୍ତି, ଯାଚିକାଟିକୁ ଗ୍ରହଣ କରିଛନ୍ତି ଏବଂ ତାର ଅର୍ଡ଼ରଟା ଯେଉଁ ଦେଇଥିଲେ ଯେ ତାର ସ୍ପାଉସ୍ ଆଇଡେଣ୍ଟିଟି କାର୍ଡ଼ ପାର୍ଲାମେଣ୍ଟ ତରଫରୁ ତାକୁ ଯେଉଁଟା ଇସ୍ୟୁ ହୋଇଥିଲା ତାକୁ ସରେଣ୍ଡର କରିବାକୁ ଯେଉଁ ଡାଇରେକ୍ସନ୍ ଦେଇଥିଲା ସେଟାକୁ ଷ୍ଟେ କରାହେଲା। ପରବର୍ତ୍ତୀ ଶୁଣାଣି କେବେ ରହିଲା? ପରବର୍ତ୍ତୀ ଶୁଣାଣି 15 ରହିଛି। ବିଜେଡି ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ଦୁଇ ସହଯୋଗୀ ସୁଜିତ ଓ ଖଗେନ୍ଦ୍ରଙ୍କ ବିରୋଧରେ ଆଇପିସିର ଦଫା 498A, 506, 341 ମାମଲା ରୁଜୁ ହୋଇଥିଲା। ତା ପୂର୍ବରୁ ବର୍ଷାଙ୍କ ରୁମ୍ରେ ବସି ଅନୁଭବଙ୍କ ସହଯୋଗୀ ଭିଡିଓ ବି ସୁଟ୍ କରିଥିଲେ। ଘଟଣାକୁ ବର୍ଷେ ବିତିଲାଣି, ହେଲେ ପୋଲିସ ଆକ୍ସନ ଶୂନ। ବିଜେଡି ସାଂସଦ ବୋଲି ପୋଲିସ ଚାପରେ କି ତାକୁ ନେଇ ପ୍ରଶ୍ନ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।